ମେଷ ରାଶି, ଆଜି ଚିନ୍ତାଗ୍ରସ୍ତ ରହିବେ। ପୈତୃକ ମାମଲାରେ ପୂରା ଧ୍ୟାନ ଦେବେ। ସନ୍ତାନର ଭବିଷ୍ୟତ ପାଇଁ ନିବେଶ କରିପାରନ୍ତି। ପୁରୁଣା ମିତ୍ର ସହିତ ସାକ୍ଷାତ ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ବୃଷ ରାଶି, ଦିନଟି ସାମାନ୍ୟ ରହିବ। କୌଣସି କଥାକୁ ନେଇ ପରିବାରରେ ଚର୍ଚ୍ଚା ହେବ। କାର୍ଯ୍ୟକ୍ଷେତ୍ରରେ ମିଥ୍ୟା ଆରୋପ ଲଗାଯିବ। ପାରିବାରିକ ସମ୍ପର୍କରେ ପ୍ରେମ ଓ ସହଯୋଗ ବଜାୟ ରହିବ। ମିଥୁନ ରାଶି, ଦିନଟି ଠିକ୍‌ଠାକ୍ ବିତିବ। ମା'ଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଚିନ୍ତିତ ରହିବେ। ମାନସିକ ଶାନ୍ତି ଭଙ୍ଗ ହୋଇପାରେ। ଛୋଟ ପିଲାଙ୍କ ସହିତ ମଉଜମସ୍ତି କରିବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ପ୍ରମୋସନ ରାସ୍ତାରେ ଆସୁଥିବା ବାଧାବିଘ୍ନ ଦୂର ହେବ। କର୍କଟ ରାଶି, ଦିନଟି ଉତ୍ତମ ଭାବରେ ଫଳଦାୟକ ହେବ। କାମରେ କୌଣସି ପ୍ରକାରର ଗଡ଼ବଡ଼ି ଆସିପାରେ। ବ୍ୟବସାୟିକ କାମ ଉପରେ ଧ୍ୟାନ ଦେବା ଜରୁରୀ। ମହିଳା ମିତ୍ରଙ୍କ ସହଯୋଗ ପାଇବେ। ସିଂହ ରାଶି, ଘରୋଇ କାମରେ ଧ୍ୟାନ ଦେବେ। ପାରିବାରିକ ମାମଲାରେ ଚିନ୍ତିତ ରହିବେ। ବାଣୀରେ ସୌମ୍ୟତା ମାନ ସମ୍ମାନ ଦେବ। ପୈତୃକ ସମ୍ପତ୍ତିକୁ ନେଇ ଝଗଡ଼ା ହୋଇପାରେ। ନୂଆ ବିରୋଧୀ ଉତ୍ପନ୍ନ ହୋଇପାରନ୍ତି। କନ୍ୟା ରାଶି, ଦିନଟି ଆତ୍ମବିଶ୍ୱାସରେ ଭରପୁର ରହିବେ। ଶୀଘ୍ରତା ପାଇଁ କୌଣସି କ୍ଷତି ହୋଇପାରେ। ପାରିବାରିକ ପରିବେଶ ଆନନ୍ଦମୟ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ଖରାପ କଥା ଶୁଣିଲେ ମନ ଅଶାନ୍ତ ରହିପାରେ। ଆୟ ଓ ବ୍ୟୟକୁ ସନ୍ତୁଳିତ କରି ରଖିବେ। ତୁଳା ରାଶି, ଦିନଟି ମୁସ୍କିଲରେ ଭରି ରହିବ। ଯୁବପିଢ଼ିଙ୍କୁ ନିଜ କ୍ୟାରିୟରକୁ ନେଇ ଫୋକସ୍ କରିବାକୁ ପଡ଼ିବ। ଅନ୍ୟ ମାମଲାରେ କଥା ନ କହିଲେ ଭଲ। କୌଣସି ସରପ୍ରାଇଜ୍ ମିଳିପାରେ। ପାର୍ଟନରଙ୍କ ସହିତ ସାକ୍ଷାତ ହୋଇପାରେ। ବିଛା ରାଶି, ବ୍ୟର୍ଥ ବାଦବିବାଦରେ ନ ପଡ଼ିଲେ ଭଲ। କାମ ଉପରେ ଧ୍ୟାନ ଦେବା ଜରୁରୀ। ନୂଆ ଘର କିଣିପାରନ୍ତି। ଧାର ନେଇଥିଲେ ଅନେକଟା ଶୁଝିଦେବେ। ଧୈର୍ଯ୍ୟ ଓ ସାହସର ସହିତ କାମ କରିବେ। ଧନୁ ରାଶି, ଦିନଟି ଅନୁକୂଳ ରହିବ। ନିଜ ବିଚାରକୁ ନେଇ କାର୍ଯ୍ୟକ୍ଷେତ୍ରରେ ଲୋକମାନଙ୍କୁ ଆକର୍ଷିତ କରିବେ। ଚାରିପାଖରେ ବାତାବରଣ ଖୁସି ସମୟ ରହିବ। ନୂଆ କାମ ପ୍ରତି ରୁଚି ଜାଗ୍ରତ ହୋଇପାରେ। ଯୋଜନାକୁ ନେଇ କାମ କରିବାର ଆବଶ୍ୟକତା ରହିଛି। ମକର ରାଶି, କିଛି ବିଶେଷ କରି ଦେଖାଇବେ। କାମର ଗତି ପ୍ରଖର ରହିବ। ଖର୍ଚ୍ଚ ଉପରେ ଧ୍ୟାନ ଦେବେ। ବିନା କାରଣରେ କ୍ରୋଧ ନ କଲେ ଭଲ। ସମ୍ପତ୍ତି କିଣିବା ପାଇଁ ଯୋଜନା କରୁଥିଲେ ଆପଣଙ୍କ ପାଇଁ ଭଲ। କୁମ୍ଭ ରାଶି, ଦିନଟି ପ୍ରଭାବ ଓ ପ୍ରତାପ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଲୋକମାନଙ୍କ ସହଯୋଗ ପାଇବେ। ପାଠପଢ଼ାକୁ ନେଇ ଶକ୍ତ ରହିବେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ନକାରାତ୍ମକ ବିଚାରର ଲୋକମାନଙ୍କଠାରୁ ଦୂରରେ ରୁହନ୍ତୁ। ମୀନ ରାଶି, କୌଣସି କାମରେ ବାଧାବିଘ୍ନ ଆସିଥିଲେ ତାହା ଦୂର ହେବ। ଭାଗ୍ୟରେ ସାଥ୍ ପାଇବେ। କାମକୁ ନେଇ ଢିଲା ଦେବେ ନାହିଁ। ଆୟର ସୋର୍ସ ବଢ଼ିବ। ନୂଆ ଯୋଜନା ଉପରେ ଧ୍ୟାନ ଦେବେ। ଉତ୍ଥାନ ପତନ ପାଇଁ ଚିନ୍ତିତ ରହିବେ।